ରାତି ସାରା ଝୁଲି ଖଟ ଡୁବେଇ ଫେରନ୍ତା ମୋ ପ୍ରାଣ କାନ୍ଦ ଏବେ ମାସରେ ଫୁଲିବ ପେଟ ହ୍ୟାଲୋ ବଉଳିଥିଲା ଭଲ ଅଛୁ ମୋ ଖୁସିର ତୁଳନା ନାହିଁ ବା ସେ ଆମର ଡୁବେଇରେ ଫେରିଲେ ପରା ରାତି ସାରା ଝୁଲେ ଖଟ ଡୁବେଇ ଫେରନ୍ତା ମୋ ପ୍ରାଣ କାନ୍ଦ ବଉଳ ଏବେ ମାସରେ ଫୁଲିବ ପେଟ ବଉଳ ମାନେ କ'ଣ ଘରେ କେହି ଶାନ୍ତିରେ ଶୋଇପାରିବେ ନାହିଁ? ସାରା ଆରେ ମୁଁ ମାନୁଛି ତମମାନଙ୍କର ଏବେ ଝୁଲେଇବା ବୟସ ତା ବୋଲି ରାତି ସାରା ଝୁଲେଇବ? ଆମ ଜମାନାରେ ଝୁଲେଇବା ପାଇଁ ଖଟ ନଥିଲା, ହେଲେ ମାସରେ 2-4ଟା ସେନ୍ତ୍ରାପଟି ଛିଡ଼ି ଯାଉଥିଲା। ହେଲେ ଏଇ ଖଟ ଓଡ଼ିଶା ପଡ଼ିଶା ସାହି ପଡ଼ିଶା ସମସ୍ତଙ୍କର ନିଦ ଭାଙ୍ଗି ଦେଉଛି। ବୁଝିଲୁ ବାପ, ଆମ ଜମାନାରେ ଛିଡ଼ିଲା ପଟି, ତମ ଜମାନାରେ ଝୁଲୁଛି ଖଟ, ହେଲେ ମଝିରେ କଷ୍ଟ ପାଉଛି ଏଇ ବିଚରା ପେଟ। ପେଟ ତ ସାନ ଥିଲା, ଉନ୍ନତି କରିକି ବଡ଼ ହେଲା, ଏଠି କଷ୍ଟ କେଉଁଠୁ ପାଇଲା? ମୂର୍ଖ, ପେଟ ଯଦି ଏଇ ସ୍ପିଡ଼ରେ ଉନ୍ନତି କରିବ, ଦୁନିଆରେ ଲୋକ ସାଁବଳ ଭରି ମାଳମାଳ ହେଇଯିବେ, ସବୁକିଛି ଶେଷ ହେଇଯିବ, ଆଉ ଶେଷରେ ଖାଲି ଯୁଆଡ଼େ ଦେଖିବ ପେଟ ହିଁ ପେଟ।